ହାତରୁ ମରିବା ପାଇଁ ମଧ୍ୟ ଯୋଗ୍ୟ ହିଁ ନୁହେଁ। ପାଣ୍ଡବ ରାଜକୁମାର ଭୀମଙ୍କ କଥାଗୁଡ଼ିକ ସେହି ସୁତପୁତ୍ର ଯୋଦ୍ଧା ମନରେ ଉଙ୍କି ମାରିଲା। ସେହି କଥାକୁ ଶତ୍ରୁତାରେ ପରିଣତ ହୋଇଥିଲା ଏବଂ ସେଦିନ ଠାରୁ ଆରମ୍ଭ ହୋଇଯାଇଥିଲା ଯୁଦ୍ଧ। ଏହି ପ୍ରଚଣ୍ଡ ଯୁଦ୍ଧର ନାମ ଥିଲା ମହାଭାରତ। ଏହି କାହାଣୀ ହେଉଛି ସେହି ସୁତପୁତ୍ରର, ଯାହାର ନାମ ଥିଲା ମହାବୀର କର୍ଣ୍ଣ। ଏହି ସଂସାରରେ ଦାନବୀର କର୍ଣ୍ଣକୁ କିଏ ବା ନ ଜାଣେ, ଯାହାଠାରୁ ଦାନ ଭିକ୍ଷା କରିବା ପାଇଁ ସ୍ୱୟଂ ସ୍ୱର୍ଗରୁ ରାଜା ଇନ୍ଦ୍ର ପୃଥିବୀ ପୃଷ୍ଠକୁ ଆସିଥିଲେ। ମାତ୍ର ସାରା ଜଗତ କେବେ ବି କୁଶଳ ଯୋଦ୍ଧା ଭାବେ ଦେଖିନି। ନିଜକୁ ବୀର ଯୋଦ୍ଧାର ପ୍ରମାଣ ଦେବାକୁ ପାଣ୍ଡବ କୁମାର ଅର୍ଜୁନକୁ ଯୁଦ୍ଧର ଘୋଷଣା କରିଥିଲେ। ମାତ୍ର ପାଣ୍ଡବ କୁମାରମାନେ ଏହି ଯୋଦ୍ଧାର ଆହ୍ୱାନ ଶୁଣି ଦାନବୀର କର୍ଣ୍ଣକୁ ଉପହାସ୍ୟ ଓ ସୁତପୁତ୍ର ବୋଲି ଅନେକ ଅପମାନ କରିଥିଲେ। ସେହି ଅପମାନ ଶୁଣିବା ପରେ ଧର୍ମ ରାସ୍ତାକୁ ଛାଡ଼ି ଅଧର୍ମର ରାସ୍ତା ବାଛିଥିଲେ। ନିଜର ଅନ୍ତିମ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ କୌରବଙ୍କ ସାଥିରେ ଥିଲେ। କେତେକ ଲୋକଙ୍କ ପାଇଁ ସେ ଶୂରବୀର ଏବଂ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଓ ମହାଭାରତରେ ସର୍ବଶ୍ରେଷ୍ଠ ବୀର ଯୋଦ୍ଧା ମଧ୍ୟ ଥିଲେ। ମହାବୀର କର୍ଣ୍ଣ କବଚ ଓ କୁଣ୍ଡଳ ସହିତ ଜନ୍ମ ହୋଇଥିଲେ। କେତେବେଳେ ତ ସୁତପୁତ୍ର ଓ ଆଉ କେତେବେଳେ ସୂର୍ଯ୍ୟପୁତ୍ର ମଧ୍ୟ କହିଥାନ୍ତି। ସୂର୍ଯ୍ୟପୁତ୍ର କର୍ଣ୍ଣ ପାଣ୍ଡବ ମାତା କୁନ୍ତି ସୂର୍ଯ୍ୟଦେବଙ୍କୁ ପୂଜା ଓ ଉପାସନା କରି କର୍ଣ୍ଣ ପଟେ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ମାତ୍ର ମାତା କୁନ୍ତି ଅନେକ ଚିନ୍ତା କରିଲା ପରେ କର୍ଣ୍ଣକୁ ନଦୀରେ ଭସାଇ ଦେଇଥିଲେ। ଭାସି ଭାସି ଯାଉଥିବା ସମୟରେ ସେହି ଶିଶୁକୁ ଦୁଇ ଦମ୍ପତି ଉଦ୍ଧାର କରିଥିଲେ। ଦମ୍ପତି ହେଲେ ଅଧିରଥ ନନ୍ଦନ ଓ ରାଧା। ଏହି ଶିଶୁକୁ ଲାଳନ ପାଳନ କରିଲେ। ସୂର୍ଯ୍ୟପୁତ୍ର କର୍ଣ୍ଣରୁ ସୁତପୁତ୍ର କର୍ଣ୍ଣ ହୋଇଯାଇଥିଲେ। ତାପରେ ହସ୍ତିନାପୁରରେ ଏହି କର୍ଣ୍ଣକୁ ସୁତପୁତ୍ର ରୂପରେ ପାଣ୍ଡବ କୁମାର ମାନେ ବିବେଚନା କରିଲେ। ସେହି ସମୟ ଠାରୁ କର୍ଣ୍ଣ ପାଣ୍ଡବ କୁମାର ମାନଙ୍କୁ ଶତ୍ରୁ ଆଖିରେ ଦେଖିବା ଆରମ୍ଭ କରିଦେଲେ। ସେହି କାରଣ ଯୋଗୁଁ କର୍ଣ୍ଣଙ୍କର ପ୍ରାଣ ତ୍ୟାଗ ଘଟିଥିଲା। ଏହା ଥିଲା ଦାନବୀର କର୍ଣ୍ଣ କଥା। ଏହି ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଓ ସେୟାର କରନ୍ତୁ। ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ।